हम संस्कृति र भगीरथ हम संघति र अग्रदूत गढ़ी तोलिबाकु सुंदर भारत राज्य रु राज्य को बढ़ाई से हाथ भाषा रु भाषा को भाव रु भाव को मन रु मन को प्राण रु प्राण को खोली श्रोता बंधु नमस्कार, एक भारत श्रेष्ठ भारत कार्यक्रम को आपण मानक स्वागत करुछु। आमर समग्र भारत हेउछि गोटे विशाल भूखंड। इटि बहु जाति धर्म भाषा बहु संप्रदायर व्यक्ति बसवास करती। चाली चलन आचार व्यवहार बेश पोशाक खाद्य पानीय सामाजिक रीतनीति भिन्नता परिलक्षित हुए, किंतु ए भिन्नता भितरे एकतार भावधाराटी भारतवर्षरे देखा जाय थाए। एपरिकि आमे अन्य संप्रदायर बेश पोशाक खाद्य पानीय को आपणवा भितर से आमर बेश पोशाक खाद्य पानीय को आपणई थांते। पर्वपर्वाणी में भावर आदान प्रदान घटी थाए, तेणु श्रोताबंधु यही भावधारा को बजाय रखा आम समस्त नागरिक मान दायित्व कर्तव्य होगा विधेय। आमर समग्र भारत बर्षरे विभिन्न राज्यर संगीतर रूपरेख अलगा अलगा। आमे संगीतर भाषा को न शुणी वाद्यजंत्र को शुणी जानिपारू यह कौ राज्यर संगीत। ଆପଣ ଯେଉଁ ବାଦ୍ୟଯନ୍ତ୍ରକୁ ଶୁଣୁଛନ୍ତି ସେଥିରେ ଅଙ୍ଗୁଳି ଚାଳନ କରି ସୃଷ୍ଟି କରାଯାଇଛି ଅନେକ ସଙ୍ଗୀତ। ଆଜି ଆମେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ସେହିଭଳି ଜଣେ ପ୍ରତିଷ୍ଠିତ କଳାକାରଙ୍କୁ ପାଇଛୁ। ସେ ହେଲେ ସର୍ବୋଚ୍ଚ ଶ୍ରେଣୀଭୁକ୍ତ ବେହେଲା ବାଦକ ପଣ୍ଡିତ କୈଳାସ ପାତ୍ର, ଯିଏକି ନିଜ ମାଙ୍କଠାରୁ ପ୍ରେରଣା ପାଇ ଆଜି ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରି ଚାଲିଛନ୍ତି। ଗୁରୁ ପଦ୍ମିନୀ ଖୁଣ୍ଟିଆ ପଣ୍ଡିତ ସୁନାକର ସାହୁଙ୍କଠାରୁ ବେହେଲାବାଦନ ଶିକ୍ଷା ଗ୍ରହଣ କରିଥିଲେ। ଦୀର୍ଘ ବର୍ଷ ଧରି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। କ୍ରମେ ସେ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ରରେ ବେହେଲାବାଦନ କରିବା ସହିତ ଦେଶ ବିଦେଶରେ ମଧ୍ୟ ବେହେଲାବାଦନ ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର, ଯେମିତିକି 2019-20 ବର୍ଷ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ତାଙ୍କୁ ଭେଟୁଛନ୍ତି ସୁମିତ୍ରା ମହାପାତ୍ର। ବିବିଧତା ମଧ୍ୟରେ ଏକତା ଆମ ଭାରତୀୟଙ୍କର ପରିଚୟ। ଭାରତର ବିଭିନ୍ନ ରାଜ୍ୟରେ ସଙ୍ଗୀତର ରୂପ ଭିନ୍ନ ଭିନ୍ନ, ଭୌଗୋଳିକ ଅବସ୍ଥିତି ନେଇ ଆମର ସଙ୍ଗୀତର ରୂପ ଅଲଗା ଅଲଗା ହୋଇଥାଏ। କୌଣସି ଶବ୍ଦ ନଥାଇ କେବଳ ବାଦ୍ୟଯନ୍ତ୍ରର ସ୍ୱର ଶୁଣିଲେ ବି ଆମେ ଜାଣିଦେଉ ଇଏ କେଉଁ ରାଜ୍ୟର ସଙ୍ଗୀତ ଆମେ ଶୁଣୁଛୁ ବୋଲି। ହଁ ଶ୍ରୋତା ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ଜଣେ କଳାକାର, କିନ୍ତୁ ଯିଏକି ସୁଦୂର ମୁମ୍ବାଇର ଆକାଶବାଣୀ କେନ୍ଦ୍ରରେ ଅବସ୍ଥାପିତ ବର୍ତ୍ତମାନ ଆକାଶବାଣୀର ସର୍ବୋଚ୍ଚ ଶ୍ରେଣୀଭୁକ୍ତ କଳାକାର ପଣ୍ଡିତ କୈଳାସ ପାତ୍ର, ଯିଏକି ଆକାଶବାଣୀ ଜୟପୁର ଆକାଶବାଣୀ କଟକ କେନ୍ଦ୍ରରେ ତାଙ୍କର ବେହେଲା ବାଦନରେ ଶ୍ରୋତାମାନଙ୍କୁ ଚମତ୍କୃତ କରିଛନ୍ତି। ସୁଦୂର ମୁମ୍ବାଇରେ ବିଭିନ୍ନ ଚଳଚ୍ଚିତ୍ରରେ ଏବଂ ବିଭିନ୍ନ ମଞ୍ଚରେ ତାଙ୍କର କଳା ପରିବେଷଣ କରି ସମସ୍ତଙ୍କର ଆଦରର ପାତ୍ର ହୋଇପାରିଛନ୍ତି। ଆଜିର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ପଣ୍ଡିତ କୈଳାସ ପାତ୍ରଙ୍କୁ ଆମେ ସ୍ୱାଗତ କରୁଛୁ। ନମସ୍କାର। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆକାଶବାଣୀର ଶ୍ରୋତାମାନଙ୍କୁ। ମୋର ହୃଦୟରୁ ନମସ୍କାର। କଟକ ମୋର ମଦର ଷ୍ଟେସନ, ମାନେ ମାତୃତ୍ୱର ଜାଗା, ଯୋଉଠୁ ମୁଁ ଆସି ବମ୍ବେରେ ନିଜକୁ ଅବସ୍ଥାପିତ କରିଛି। ଆମେ ଜାଣିଛୁ ଯେ ଆପଣଙ୍କର ଗବେଷଣାତ୍ମକ ମନୋବୃତ୍ତି, ସବୁବେଳେ ଆପଣ ଅଧିକରୁ ଅଧିକ ଜାଣିବା ପାଇଁ
ଦୃଷ୍ଟିଭଙ୍ଗୀ ରଖିଥାନ୍ତି। ଆପଣ ଓଡ଼ିଶାର ସଙ୍ଗୀତରେ ବହୁତ ଦିନ ହେଲାଣି ଆପଣ ବେହେଲା ବାଦନ କରିଆସିଛନ୍ତି, କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ରରେ ରହୁଛନ୍ତି। ମହାରାଷ୍ଟ୍ରର ଯେଉଁ ସଙ୍ଗୀତ ପରମ୍ପରା ରହିଛି ତା ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ ହୋଇସାରିଲେଣି, ତେବେ ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, କି କି ପ୍ରକାରର ସଙ୍ଗୀତ ଆପଣ ମହାରାଷ୍ଟ୍ରରେ ଶୁଣନ୍ତି? ଖାଲି ମହାରାଷ୍ଟ୍ର ନୁହଁ, କୌଣସି ଗୋଟେ ରାଜ୍ୟର ବା କୌଣସି ଗୋଟେ ଜନବସତିର ମ୍ୟୁଜିକ୍ ବିଷୟରେ ବା ସଙ୍ଗୀତ ବିଷୟରେ ଚିନ୍ତା କରିବାକୁ ହେଲେ ତାକୁ ରିସର୍ଚ୍ଚ କରିବାକୁ ପଡେ। ସେମିତି ମୁଁ ଜଣେ ବିଦ୍ୟାର୍ଥୀ ଭାବରେ ସଙ୍ଗୀତକୁ ରିସର୍ଚ୍ଚ କରୁଛି, ମୁଁ ଶିଖିବା ପାଇଁ ଆସିଛି ଏବଂ ଶିଖିବା ବାହାନାରେ ମୋତେ ଏଠି କିଛି କାମ ମିଳିଲା ଏବଂ ମୁଁ ସେ କାମ କରୁଛି। ସବୁଠୁ ବଡ କଥା ହେଲା, ଆମର କୌଣସି ରାଜ୍ୟର ହଉ, କୌଣସି ଦେଶର ହଉ ବା କୌଣସି ଜନବସତିର ହଉ, ସଙ୍ଗୀତ ଯୋଉ ଜିନିଷ ତାକୁ ଜାଣିବା ପାଇଁ ହେଲେ ଆମ ସାମ୍ନାରେ ପାଞ୍ଚଟା ସଙ୍ଗୀତ ସାମ୍ନାକୁ ଆସିବ। ମୁଖ୍ୟ ସଙ୍ଗୀତ ପାଞ୍ଚଟା ସାମ୍ନାକୁ ଆସେ। ସେ ପାଞ୍ଚଟା ମୁଖ୍ୟ ସଙ୍ଗୀତ ହଉଛି ଆଦିବାସୀ ସଙ୍ଗୀତ, ଲୋକ ସଙ୍ଗୀତ, ଲଘୁ ସଙ୍ଗୀତ ଏବଂ ଉପଶାସ୍ତ୍ରୀୟ ସଙ୍ଗୀତ ଆଉ ଶାସ୍ତ୍ରୀୟ ସଙ୍ଗୀତ। କୌଣସି ଜନବସତିର କୌଣସି ଗୋଟେ ପର୍ଟିକୁଲାର କ୍ଲାସିକାଲ ମ୍ୟୁଜିକ୍ର ତାର ଗୋଟେ ଲୋକ ସଙ୍ଗୀତ ଥିବ, ତାର ଗୋଟେ ଲଘୁ ସଙ୍ଗୀତ ଥିବ, ତାର ଗୋଟେ ଆଦିବାସୀ ସଙ୍ଗୀତ ଥିବ। ଆମର ସଙ୍ଗୀତଟା କଣ ହେଇଛି, ଡିଭିଜନ କେମିତି ଆରମ୍ଭ ହେଇଛି, ଆଦିବାସୀ ସଙ୍ଗୀତ ପ୍ରାୟ ସବୁ ଜାଗାର ସମାନ, ତାର ଇନ୍ଷ୍ଟ୍ରୁମେଣ୍ଟ ଗୁଡାକ ବି ସମାନ। ସେମାନେ ପ୍ରଥମରେ ଯେମିତି ଆମ ଓଡ଼ିଶାରେ ପ୍ରଥମରେ ସିଂହି ବୋଲି ଗୋଟେ ଇନ୍ଷ୍ଟ୍ରୁମେଣ୍ଟ ବାସୁଥିଲା, ଶଙ୍ଖ ଭଳିଆ ସିଂହରେ ମାନେ ଗୋଟେ ଛେଦ କରିକି ସେମାନେ ବଜାଉଥିଲେ, ସେମିତି ମହାରାଷ୍ଟ୍ରରେ ଆଦିବାସୀ ସଙ୍ଗୀତ ଯାହାର ନାଁ ମହାରାଷ୍ଟ୍ରରେ ତାକୁ କୁହନ୍ତି ୱାର୍ଲି ସଙ୍ଗୀତ, ୱାର୍ଲି ଆଦିବାସୀ, ସେମାନେ ଗୋଟେ ପ୍ରକାରରେ ଯନ୍ତ୍ର ବ୍ୟବହାର କରୁଥିଲେ, ସେଇଟା ହଉଛି ସିଙ୍ଗି ମାନେ ପୁଅ କରିକି ଯେମିତି ଶଙ୍ଖ ବାଜେ ସେଇ ପ୍ରକାର ବାଜେ। ଯେମିତି ଆମର କାଠର ଘୁଙ୍ଗୁର ଟାଇପ୍ର ବନେଇକି ସେମାନେ ତା ଦେହରେ ବଜାନ୍ତି। ଆଉ କମନ୍ ଜିନିଷ ହଉଛି ଢୋଲ, ଯୋଉ ଚମଡ଼ାରେ ଗୋଟେ ହାଣ୍ଡି ଉପରେ ଚମଡ଼ା ଦେଇ ସେମାନେ ବଜେ, ଯୋଉଟାକି ଆମ ଓଡ଼ିଶାରେ ବି ଆମର ଯେମିତି ଟ୍ରାଇବାଲ ମ୍ୟୁଜିକ ଜୟପୁରରେ କୋରାପୁଟରେ ଅଛି ବା ସମ୍ବଲପୁରରେ ଟ୍ରାଇବାଲ ମ୍ୟୁଜିକ ଅଛି, ସେମିତି ମହାରାଷ୍ଟ୍ରରେ ଅଛି। ପୁଣି ଲୋକଗୀତକୁ ଆମେ ଆସିବା, ମହାରାଷ୍ଟ୍ର ଟ୍ରାଇବାଲ ଗୀତ ବହୁତ ପ୍ରସିଦ୍ଧ, ତା ଦେହରେ ଗୋଟେ ଇନ୍ଷ୍ଟ୍ରୁମେଣ୍ଟ ବାଜେ, ସେ ତାର ଇନ୍ଷ୍ଟ୍ରୁମେଣ୍ଟ ନୁହେଁ, ଆକ୍ଚୁଆଲି ତନ୍ତୁ ଇନ୍ଷ୍ଟ୍ରୁମେଣ୍ଟ, ତାର ସାଉଣ୍ଡ ଓଡ଼ିଶାରେ ବି ଗୋଟେ ତନ୍ତୁ ଇନ୍ଷ୍ଟ୍ରୁମେଣ୍ଟ ବାଜେ ଯୋଉଟାକି ଟ୍ରାଇବାଲ ମ୍ୟୁଜିସିଆନ ମାନେ ବଜାନ୍ତି, ତାର ସାଉଣ୍ଡ ଯଦି ଆପଣ ଚାହାନ୍ତି ତାହେଲେ ମୁଁ ବଜେଇକି ଶୁଣେଇ ପାରିବି ଠିକ, ସେଟା ଗୋଟେ କମନ୍ ସାଉଣ୍ଡ, ସେଟା ସବୁ ଜାଗାରେ ପ୍ରାୟ ସମାନ। ମୁଁ ଏବେ ସେ ସାଉଣ୍ଡଟା ଶୁଣଉଛି, ମୁଁ ଭାଇଲିନ୍ ବଜେଇବି କିନ୍ତୁ ମୋ ଭିତରେ ସେ ମୁଁ ଯେ ସେଟାକୁ ଷ୍ଟଡି କରୁଛି ସେ ପାଇଁ ମୁଁ ସାଉଣ୍ଡଟାକୁ ମୋ ଭାଇଲିନ୍ରେ କ୍ରିଏଟ୍ କରିପାରିବି, ଆପଣ ଲାଗିବନି ଏଟା ଭାଇଲିନ୍ ବାଜୁଛି। ତ ଆପଣ ସେ ସାଉଣ୍ଡ ଶୁଣନ୍ତୁ, ଏଇଟା ସବୁ ଜାଗାର ଟ୍ରାଇବାଲ ମ୍ୟୁଜିକର ଏଇ ସାଉଣ୍ଡ ଆସିବ, ଆପଣ ସବୁ ଟ୍ରାଇବାଲ ମ୍ୟୁଜିକରେ ଏ ସାଉଣ୍ଡ ପାଇବେ। ଏବଂ ଢୋଲ ଗୋଟେ ରିଦମ ଇନ୍ଷ୍ଟ୍ରୁମେଣ୍ଟ ତା ଦେହରେ ଦରକାର, ଢୋଲ ଆଉ ପର୍କସନ ହିସାବରେ ସେମାନେ ବହୁତ ପ୍ରକାର ଜିନିଷ ୟୁଜ୍ କରନ୍ତି, ଯେମିତି ଦିଟା କାଠି ଠକ୍ ଠକ୍ କରି ସାଉଣ୍ଡ ହବ ଏବଂ ଘୁଙ୍ଗୁର ଟାଇପ୍ର କିଛି କାଠକୁ ଏକାଠି କରିକି ସେମାନେ ବଜାନ୍ତି। ଇଏ ଗଲା ଟ୍ରାଇବାଲ ମ୍ୟୁଜିକ, ଏଇଟା ମହାରାଷ୍ଟ୍ରରେ ଅଛି ଏବଂ ବହୁତ ପପୁଲାର। ଆମର ମହାରାଷ୍ଟ୍ରରେ କିଛି ଫୋକ୍ ମ୍ୟୁଜିକ ଅଛି ନା, ଯେମିତି ଲାବଣୀ ହେଲା, ସେସବୁ ଆମର ଓଡ଼ିଶାରେ ଯେମିତି ଅଛି ଫୋକ୍ ମ୍ୟୁଜିକ, ଆମର ସମ୍ବଲପୁରୀ ଲୋକ ସଙ୍ଗୀତ, ସେମିତି ମହାରାଷ୍ଟ୍ରରେ ଲାବଣୀ ସଙ୍ଗୀତ ଅଛି ଯାହାକୁ ଆମେ କହୁଛୁ, ସେ ଲୁଣର ଯୋଉ ଚାଷୀମାନେ ବା ଲୁଣକୁ ଯୋଉମାନେ କ୍ଷତିବାଡ଼ି କରନ୍ତି ସେଇମାନଙ୍କ ଠୁ ବୋଧେ ଏଇଟା ଆସିଛି, ପ୍ରାଧାନ୍ୟ ଦେଇକି ମ୍ୟୁଜିକ ତିଆରି ହେଇଛି। ତାର ସାଉଣ୍ଡ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଫୋକ୍ ମ୍ୟୁଜିକର ସାଉଣ୍ଡ ବି ଭାଇଲିନ୍ରେ ବଜେଇକି ଶୁଣଉଛି, ତା ସାଉଣ୍ଡ ଟ୍ରାଇବାଲ ମ୍ୟୁଜିକ କେମିତି ଅଲଗା। ଆମେ ଧୀରେ ଧୀରେ ମ୍ୟୁଜିକକୁ ଡିଷ୍ଟିଙ୍ଗ କରିବାକୁ ଚେଷ୍ଟା କରିଛୁ, ଡିଷ୍ଟିଙ୍ଗ କରିବାକୁ କେମିତି ଚେଷ୍ଟା କରିଛୁ ନା, ଟ୍ରାଇବାଲ ମ୍ୟୁଜିକର ଯୋଉ ପ୍ଲେସମେଣ୍ଟ ଅଫ୍ ଶ୍ରୁତି ବା ସ୍ୱର ସେଟା ପରଫେକ୍ଟ ନୁହଁ, ଏକ୍ଜାକ୍ଟଲି ଆମକୁ ଜଣା ନାହିଁ ଯେ କୋଉଠି, ତ ଆମେ ଗୋଟେ ଅନ୍ଦାଜରେ ବଜୁଛୁ, ତା ଦେହରେ ଏକ୍ଜାକ୍ଟ ସୁର ମିଳିବନି, ଆପଣଙ୍କୁ ଗୋଟେ ଅନୁଭବ ମିଳିବ, ସୁରର ଫିଲିଙ୍ଗସ ମିଳିବ। ଏଇଟା ଧୀରେ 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 ଯେତେବେଳେ ଲୋକ ସଙ୍ଗୀତକୁ ଆସୁଛି ଟିକେ ପରିମାର୍ଜିତ ହେଇକି ଆସୁଛି, ତା ସାଉଣ୍ଡ ଆପଣଙ୍କୁ ଟିକେ ଲାଗିବ। ଏମିତି ଦେଖନ୍ତୁ ଆପଣ ମନେ କରନ୍ତୁ, ଯେମିତି ଓଡ଼ିଶାରେ ଆପଣ ଶୁଣିଥିବେ କେନ୍ଦ୍ରା ବଜାନ୍ତି, ସେ ସାଉଣ୍ଡ ବାଇଲିନ୍ରେ କେମିତି ଆସିବ, ଏ ଯୋଉ ସାଉଣ୍ଡ ଇଏ ଟିକେ ଆର ପ୍ଲେସମେଣ୍ଟ କରେକ୍ସନ ହେଲା ଭଳିଆ ଟ୍ରାଇବାଲ ମ୍ୟୁଜିକରୁ ଫୋକ୍ ମ୍ୟୁଜିକ ଆସିବା ପାଇଁ, ସେମିତି ମହାରାଷ୍ଟ୍ରର ଯୋଉ ଲାବଣୀ ତାର ଗୋଟେ ଷ୍ଟାଇଲ ଅଛି। ଆମର ମହାରାଷ୍ଟ୍ରରେ ଯେତେ ପ୍ରକାରର ମ୍ୟୁଜିକ ଅଛି ସେ ମ୍ୟୁଜିକ
ଟିକେ ଚଞ୍ଚଳ ପ୍ରକୃତିର ମ୍ୟୁଜିକ୍, ମାନେ ନର୍ମାଲ ଯୋଉ ଆମର ଯେମିତି ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକରେ ମାନେ ଯାହାକୁ କହନ୍ତି ଠେରାବ ଯାହାକୁ କହନ୍ତି ଆମେ ଯାହାକୁ ସନ୍ଥ ମ୍ୟୁଜିକ କହୁଛୁ, ସେ ସିଷ୍ଟମଟା ପ୍ରାୟ ମହାରାଷ୍ଟ୍ରର ଲୋକାଲ ମ୍ୟୁଜିକ ଲୋକପ୍ରିୟ ଗୀତ ଲଘୁ ସଙ୍ଗୀତ ସେଥିରେ ଦେଖିବାକୁ କମ୍ ମିଳେ। ଲାବଣୀର ଯୋଉ ଷ୍ଟାଇଲ ହଉଛି ସେଟା ବଜେଇକି ଶୁଣଉଛି, ସେଟା ହଉଛି ଏମିତି ବାଜିବ। ଆମର ଯେମିତି ସମ୍ବଲପୁର ଗୀତରେ ଅଛି ରଙ୍ଗବତୀ, ଆମର ବହୁତ ଗୋଟେ ଫେମସ ଗୀତ, ସେ ରଙ୍ଗବତୀ ଫେମସ ଗୀତ ପୂର୍ବରୁ ଯେମିତି ଢୋଲର ପାର୍ଟ ଅଛି ଆମେ ସମସ୍ତେ ଶୁଣିଥିବା ଆକ୍ୱେଣ୍ଟେଡ୍, ମାନେ ଏଇପରା ବାଜେ, ତାପରେ ରଙ୍ଗବତୀ ଗୀତ ଆସେ। ସେମିତି ଲାବଣୀ ପୂର୍ବରୁ ବି ଏଇ ଆଧିରେ ଆମର ସମ୍ବଲପୁରରେ ଢୋଲ ବାଜେ ଏବଂ ଲାବଣୀ ପୂର୍ବରୁ ସେମାନେ ନାଲ ବଜାନ୍ତି, ତା ଦେହରେ ଘୁଙ୍ଗୁରର ବି ବହୁତ ପ୍ରୟୋଗ କରନ୍ତି। ଲଘୁ ସଙ୍ଗୀତର ଯୋଉ ପର୍ଯ୍ୟାୟ ସେଟା ମହାରାଷ୍ଟ୍ରରେ ବହୁତ ବିସ୍ତୃତ, ଯାହା ମଧ୍ୟରେ ଆମର ମାନେ ସବୁ ସନ୍ଥବାଣୀ ଯେମିତି ସନ୍ଥ ତୁକାରାମ, ସନ୍ଥ ନାମଦେବ, ଏକନାଥ, ଏ ପ୍ରକାର ବହୁତ ସନ୍ଥବାଣୀ ସେଥିରେ ଗାଇବା ଯାଏ, ଯାହାକୁ ଅଭଙ୍ଗ କହୁ ଆମେ, ଭଜନ, ଏସବୁ ଜିନିଷକୁ ଛାଡିକି ମହାରାଷ୍ଟ୍ରରେ ଆଉ ଗୋଟେ ମାନେ ସ୍ପେଶାଲ ଗୀତ ଅଛି ଯୋଉଟାକି ପୁରା ମହାରାଷ୍ଟ୍ରରେ ଗାଇବା ବଜାଇବା ଯାଏ, ସେଇଟା ହଉଛି ନାଟ୍ୟ ସଙ୍ଗୀତ। ଯେମିତି ଆମ ଓଡ଼ିଶାରେ ନାଟକ ହୁଏ ବା ଯାତ୍ରା ହୁଏ, ଆମେ ତାକୁ ଯାତ୍ରା କହୁ, ମହାରାଷ୍ଟ୍ର ସେମିତି ନାଟକ ହୁଏ। ଆମ ସମୟର କଥା କହୁଛି, ଆଜି କି 30-40 ବର୍ଷ ତଳେ, ସେତେବେଳେ ବ୍ୟାକଗ୍ରାଉଣ୍ଡରେ ଯେମିତି ଆଜିକାଲି ଫିଲ୍ମରେ ବ୍ୟାକଗ୍ରାଉଣ୍ଡରେ ଅନ୍ୟ ଜଣେ ଗାଉଛି, ଅନ୍ୟ ଜଣେ ଆକ୍ସନ୍ କରୁଛି, ଲିପ୍ସିଂ କରୁଛି, ସେ ସିଷ୍ଟମ ନଥିଲା। ଯିଏ ରୋଲ୍ କରୁଥିଲା ସେଇ ଗାଉଥିଲା, ତ ମହାରାଷ୍ଟ୍ରରେ ବି ସେଇ ସିଷ୍ଟମ ଥିଲା, ଯିଏ ରୋଲ୍ କରିବେ ସେଇ ଗାଇବେ। ଆ ପାଇଁ ଆମର ଯୋଉ ବାଲ ଗାନ୍ଧର ଜୀ ସବୁଠୁ ବଡ଼ ନାଟ୍ୟ ସଙ୍ଗୀତର ଯୋଉ ଗାୟକ, ସିଏ ନିଜେ ଗୋଟେ ବହୁତ ପ୍ରତିଷ୍ଠିତ ଆକ୍ଟର ବି ଥିଲେ। ସେମାନେ ଏତେ ମାତ୍ରାରେ ଗୀତ ଶିଖୁଥିଲେ, ଏତେ ମାତ୍ରାରେ ଗୀତକୁ ରିସର୍ଚ୍ଚ କରିକି ଜାଣୁଥିଲେ, ତାପରେ ନାଟ୍ୟ ସଙ୍ଗୀତ ଗାଇ ପାରୁଥିଲେ। ସେମିତି ନାଟ୍ୟ ସଙ୍ଗୀତର ଗୋଟେ ରାଗ ଅଛି ଏବଂ ତାର ଗୋଟେ ଗାଇବାର ଶୈଳୀ ଅଛି, ଆଉ ତାର ନାଟକର ଯୋଉ ବିଷୟ ସେ ବିଷୟକୁ ନେଇକି ପ୍ରତିପାଦନ କରିବାର ଗୋଟେ କ୍ଷମତା ଅଛି। ଆଜ୍ଞା, ମୁଁ ମହାରାଷ୍ଟ୍ର ଗୋଟେ ସବୁଠୁ ବହୁତ ଫେମସ ଗୀତ ତାକୁ ଗାଇକି ଆପଣ ଶୁଣଉଛି, ଯେ ଛନ୍ଦ ମକରନ୍ଦ, ହେ ଛନ୍ଦ ମକରନ୍ଦ, ଯେ ଛନ୍ଦ ମକରନ୍ଦ, ହେ ଛନ୍ଦ ମକରନ୍ଦ, ପିଆ ମିଲିନ୍ଦ ମକରନ୍ଦ, ପିଆ ମିଲିନ୍ଦ ମଧୁଦେବନ ନନ୍ଦ ସୁଚନ୍ଦ ଛନ୍ଦ, ଗେ ଛନ୍ଦ ମକରନ୍ଦ, ହେ ଛନ୍ଦ ମକରନ୍ଦ, ହେ ଛନ୍ଦ ମକରନ୍ଦ, ହେ ଛନ୍ଦ ମକରନ୍ଦ, ମାନେ ମକରନ୍ଦ ମାନେ ଯୋଉ ଆମେ ପରାଗଟାକୁ କହୁଛେ, ତ ସେଇଟାକୁ ସେ କଲେକ୍ସନ କରିବାକୁ ସବୁ ଜାଗାକୁ ଯାଉଛି। ତା ଭିତରେ ଅଛି ୱାର୍ଡିଂସ କଣ ଅଛି, ମହାରାଷ୍ଟ୍ର ଆଉ ଓଡ଼ିଶାର ଗୋଟେ ବହୁତ ବଡ଼ ସମ୍ବନ୍ଧ ଅଛି। କି ପ୍ରକାର ସମ୍ପର୍କ? ରାଗ ରାଗିଣୀର ସମ୍ପର୍କ। ମହାରାଷ୍ଟ୍ର ଗୋଟେ ଗୀତ ଗାଇକି ଶୁଣୁଛି, ଆପଣ ଦେଖନ୍ତୁ ଓଡ଼ିଶୀ ଗୀତ ସାଙ୍ଗରେ ଯେ କେତେ ମିଶୁଛି, ଇଏ ମହାରାଷ୍ଟ୍ରର ଷ୍ଟାଇଲ। ଅଭି ଦେଖନ୍ତୁ, ଦେଖାବୋ ରାଧା ମାଧବ ରଙ୍ଗ, ଦେଖାବୋ ମଧୁର ମିଳନ ଯୁଗଳ,
ମଧୁର ମିଳନ ଯୋଗାଳ ଅଙ୍ଗ ଦେଖାବ ଦେଖାବ ରାଧା ମାଧବ ରଙ୍ଗ ଦେଖାବ। ଏଠି ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯୋଉଟା ଓଡ଼ିଶାର ଅଛି ମହାରାଷ୍ଟ୍ରରେ ନାହିଁ। ଓଡ଼ିଶାର କିଛି ନିଜସ୍ୱ ରାଗ ଅଛି, ମୁଖାରୀ ଏବଂ ସାବେରୀ, ଏସବୁ ଓଡ଼ିଶାର ସ୍ପେଶାଲ ରାଗ। ଏ ରାଗ ଗୁଡାକ ଅନ୍ୟ କୋଉଠି ଶୁଣିବାକୁ ମିଳେନି। ସେମିତି ମହାରାଷ୍ଟ୍ର ଗୋଟେ ପର୍ଟିକୁଲାର କିଛି ରାଗ ନାହିଁ, ଇଏ ଯୋଉ ସବୁ ରାଗରେ ବନ୍ଧା ହେଇଛି ସେସବୁ ହିନ୍ଦୁସ୍ତାନୀ ମ୍ୟୁଜିକର ରାଗ। ଆମେ ପୁରା ମହାରାଷ୍ଟ୍ରର ଶାସ୍ତ୍ରୀୟ ସଙ୍ଗୀତକୁ ଆସିବା। ମହାରାଷ୍ଟ୍ର ଶାସ୍ତ୍ରୀୟ ସଙ୍ଗୀତରେ ମହାରାଷ୍ଟ୍ର କିଛି ସ୍ପେଶାଲ କ୍ୱାଲିଟି ନାହିଁ, ଯୋଉଟାକି ହିନ୍ଦୁସ୍ତାନୀ ମ୍ୟୁଜିକର ଶାସ୍ତ୍ରୀୟ ସଙ୍ଗୀତକୁ ସେମାନେ ଆପଣେଇ ନେଇଛନ୍ତି। ଭଜନ ବି ରାଧାଙ୍କର, କୃଷ୍ଣଙ୍କର, ରାମଙ୍କର, ସବୁ ନର୍ଥ ସାଇଡ୍ର ବନ୍ଦିଶ ଆପଣଙ୍କୁ ଶୁଣିବାକୁ ମିଳିବ। ମହାରାଷ୍ଟ୍ରର କ୍ଲାସିକାଲ ବା ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ ଚଳଚ୍ଚିତ୍ର ସଙ୍ଗୀତ ରହିଛି, ସେମିତି ମହାରାଷ୍ଟ୍ରର ଚଳଚ୍ଚିତ୍ର ସଙ୍ଗୀତରେ ଆପଣ କଣ ଲକ୍ଷ୍ୟ କରନ୍ତି? ଦେଖନ୍ତୁ, ଚଳଚ୍ଚିତ୍ର ସଙ୍ଗୀତ ଗୋଟେ ଭିନ୍ନ ବିଷୟ। ଆମେ ସବୁବେଳେ ଦେଖିଛେ ଚଳଚ୍ଚିତ୍ର ମ୍ୟୁଜିକରେ, ଆମର ଯୋଉ ଭାରତୀୟ ଚଳଚ୍ଚିତ୍ର ମ୍ୟୁଜିକ ସଙ୍ଗୀତରେ ଯୋଉ ଗୀତ ଗୁଡା ହୁଏ, ଦେଖୁଥିବେ ଆପଣ ସବୁବେଳେ ଇଣ୍ଡିଆନ କ୍ଲାସିକାଲ ବ୍ଲେଣ୍ଡ ଗୀତ ହୁଏ, ମାନେ ଶାସ୍ତ୍ରୀୟ ସଙ୍ଗୀତ ବ୍ଲେଣ୍ଡ। ତାହେଲେ ଗୋଟେ ରାଗ ଟାଇପ୍ର ଥିବ, ଟିକେ ରାଗକୁ ଛାଡୁଥିବ, ମାନେ ଉପଶାସ୍ତ୍ରୀୟ ସଙ୍ଗୀତ। କିନ୍ତୁ ଯୋଉ ମ୍ୟୁଜିକ ଗୁଡାକୁ ତାର ଆରେଞ୍ଜମେଣ୍ଟ କରାଯାଏ, ସେଇଟା ଗୋଟେ ୱେଷ୍ଟର୍ନ ମ୍ୟୁଜିକର ଆରେଞ୍ଜମେଣ୍ଟ କରାଯାଏ। କାହିଁକିନା କର୍ଡ ଫର୍ମାଟ ଯୋଉଟାକି ତିନିଟା ସ୍ୱରକୁ ନେଇ ଏକାଠି କରିବା, ସେଟା ଆମ ହିନ୍ଦୁସ୍ତାନୀ ମ୍ୟୁଜିକରେ କମ୍ ଦେଖାଯାଏ, ସେଇଟା ୱେଷ୍ଟର୍ନ ମ୍ୟୁଜିକରେ ଦେଖାଯାଏ। ତେଣୁ ଆପଣ ମାର୍କ କରନ୍ତୁ, ଯୋଉଠି ୱେଷ୍ଟର୍ନ ମ୍ୟୁଜିସିଆନ ବହୁତ ଜାଗା ହେଇଛନ୍ତି, ବହୁତ ଦିନ ତଳର କଥା ମାନେ ପୂର୍ବର କଥା କହୁଛି, ସେଇଠି ଫିଲ୍ମ ମ୍ୟୁଜିକ ଡେଭଲପ୍ କରିଯାଏ। ଏଇଟା କୋଉ କୋଉ ଜାଗା? ଆପଣ ତ ମାଡ୍ରାସ, ମାଡ୍ରାସରେ ଆମର ଯୋଉ ମାଡ୍ରାସ ଆର୍ମି ବ୍ୟାଣ୍ଡ ଥିଲା, ଫରେନ୍ର ଭାଇଲେନିଷ୍ଟ ମାନେ ଆସି ସର୍ଭିସ କରୁଥିଲେ, ସେଠୁ ୱେଷ୍ଟର୍ନ ମ୍ୟୁଜିକର ଇମ୍ପାକ୍ଟ ପାଇ ସେମାନେ ତାଙ୍କ ଗୀତରେ ୱେଷ୍ଟର୍ନର ଆରେଞ୍ଜମେଣ୍ଟ ଆରମ୍ଭ କରି ସେଠି ଫିଲ୍ମର ଗୀତ ଅଲଗା ପ୍ରକାର କରିଚାଲିଲେ। ନେକ୍ସଟ ଆସିଲା କାଲକାଟା, ଇଷ୍ଟ ଇଣ୍ଡିଆ କମ୍ପାନୀ ସେଠି ଯେତେବେଳେ ଥିଲା, ସେଠି ଯୋଉ ବିଦେଶୀ ବାଦକ ବା ସବୁ ଆସୁଥିଲେ, ସେ ଫିଲ୍ମ ମ୍ୟୁଜିକ କେମିତି ସଜେଇ ହବ ବା କମର୍ସିଆଲିଜିମ କେମିତି କରାଯିବ, କମର୍ସିଆଲାଇଜ କେମିତି କରାଯିବ, ସେସବୁ ଜିନିଷ ସେଠୁ ଗାଇଡ ପାଇ ସେମାନେ ମ୍ୟୁଜିକ କଲେ। ତାପରେ କାଲକାଟାରୁ ସିଫ୍ଟ କଲା ବର୍ତ୍ତମାନ ବମ୍ବେ। ବମ୍ବେ ଯୋଉ ଏରିଆ ଥିଲା, ଗୋଆ ବମ୍ବେ ସବୁ ତ ଏକାଠି ଥିଲା ନା, ଏସବୁ ପର୍ତ୍ତୁଗୀଜ ମାନଙ୍କର ଯୋଉ ୱେଷ୍ଟର୍ନ ବାପ୍ଟିଷ୍ଟ ମାନେ ଯୋଉ ଚର୍ଚ୍ଚର ପରମ୍ପରା, ଏଠି ବହୁତ ବିଦେଶୀ ଲୋକ ଆସି ଆଜି ମ୍ୟୁଜିସିଆନ କାମ କରୁଥିଲେ। ଆପଣ ଦେଖନ୍ତୁ କଲ୍ୟାଣ ରାଗ, ୟମନ ରାଗ, ୟମନ ବୁଝିଲା, ରାଗ ୟମନ ଗୋଟେ ବନ୍ଦିଶ ଅଛି, ସେଟା ସମସ୍ତେ ଜାଣିଛନ୍ତି ବା ପପୁଲାର ବନ୍ଦି। ଆରେଞ୍ଜର ଭୂମିକା ପାଇଁ ଏଇଟା ମୁଁ କହୁଛି, ଆରେଞ୍ଜର କଣ କରେ, ଗୋଟେ ଖୁସିକୁ ଦୁଃଖ ଏବଂ ଦୁଃଖକୁ ଖୁସିରେ ପରିଣତ କରିଦେଇପାରିବ ୱିଥ୍ ମ୍ୟୁଜିକ। କେମିତି? ୟମନ ରାଗରେ ଗୋଟେ ବନ୍ଦିଶ ଅଛି ଯୋଉଟାକି ବହୁତ ପପୁଲାର ବନ୍ଦି,
ଆମେ ସମସ୍ତେ ଜାଣିଛୁ ବା ୟମନରାଗ ଆରମ୍ଭ କଲେ ଶିଖିବାକୁ ତାକୁ ଶିକ୍ଷା ଦିଆଯାଏ ହିନ୍ଦୁସ୍ତାନୀ ମ୍ୟୁଜିକରେ। ତାର ବୋଲ ହଉଛି ଏରି ଅଲି ପିଆ ବିନା କଲନ ପଟ ତ ମହେ ଘଡ଼ି ପଲ ଚିହ୍ନ ଜିନ ଜବ ସେ ଗଏ ପର ଦେଶ ଗମନ ଚିହ୍ନ ରତିଆ କଟ ତ ମହେ ତାରେ ଗିନ ଜିନ। ତାର ବନ୍ଧୁତ୍ର ସ୍ୱର କିନ୍ତୁ ଶୁଣନ୍ତି ମାନେ ଇ ଯୋଉ ଗୀତ ଆପଣ ଟିକେ ବିଚାର କରନ୍ତି ଗୋଟେ ନାୟିକା ସେ ଦୁଃଖୀ ଅଛି ଯେ ମୋର ଏମିତି ଦିନ ଯାଉଛି ତାରା ଗଣି ଗଣିକି ମୁଁ ଏତେ ଦୁଃଖୀ ମୋ ପିଲା ଯେବେ ପରଦେଶକୁ ଚାଲିଯାଇଛି। ଆପଣଙ୍କୁ ଏ ଗୀତର ବନ୍ଦୀ ଶୁଣିଲା ପରେ ଲାଗୁଛି ସିଏ ଗୋଟେ ଦୁଃଖରେ ଗାଉଛି ବୋଲି ଯଦି ଆରେଞ୍ଜର ଥିବ ସିଏ ଆପଣଙ୍କୁ ଗାଇଡ କରିବ ଏ ଗୀତ ଏମିତି ନ ଗାଇକି ଏମିତି ଗାଆନ୍ତୁ ଆପଣଙ୍କ ସ୍ୱର ସମାନ ରହିବ। ଇଏ ଯୋଉ ଭାବ ସେ ଆରେଞ୍ଜରକୁ ହିଁ ଦେଖାଯିବ କାହିଁକିନା ସିଏ ତାପରେ ବହୁତ ଷ୍ଟଡି କରିଥିବ ଆଗରୁ ଜାଣି ତ ଫିଲ୍ମ ଲାଇଫରେ କଣ ହୁଏ ସିଏ ଯୋଉ ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ ୱେଷ୍ଟର୍ନ ମ୍ୟୁଜିସିଆନ ଦରକାର ପଡେ ଯାହାକୁ ତିନିଟା ସ୍ୱର ଏକାଠି ଚାଲିବା ପାଇଁ କେମିତି ତିନିଟା ସ୍ୱର ଏକାଠି ଗତି କରିବ ତାର ନଲେଜ ରହିବା ଦରକାର ତେଣୁ ସେ ଫିଲ୍ମ ମ୍ୟୁଜିକ୍ କରିବ। ଯେତେବେଳେ ମହାରାଷ୍ଟ୍ରରେ କଲିକତାର ପୁରା ଇଣ୍ଡଷ୍ଟ୍ରି ଆସି ମହାରାଷ୍ଟ୍ର ବସିଗଲା ମହାରାଷ୍ଟ୍ରର ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରିଗଲା ସେପଟେ ମହାରାଷ୍ଟ୍ରରେ ବହୁତ ଭଲ ଭଲ ବାଦ୍ୟଯନ୍ତ୍ରକାର ସବୁ ଥିଲେ ଯୋଉଥିରେ ବଡ ବଡ ଲୋକ ଆସି ସାମିଲ ହେଲେ ପଣ୍ଡିତ ହରିପ୍ରସାଦ ଚୌରାସିଆ ଜୀ ଯିଏ ଓଡ଼ିଶାର ଥିଲେ ପଣ୍ଡିତ ଶ୍ରୀକୁମାର ଶର୍ମା ଜୀ ପଣ୍ଡିତ ରାମନାରାୟଣ ଜୀ ଉସ୍ତାଦ ରଇସ ଖାନ ସାହେବ ପଣ୍ଡିତ ରବିଶଙ୍କର ମାନେ ଯାହାଙ୍କୁ ଫଲୋ କରିକରି ଆମେ ଆଜି ଏତେ ବାଟରେ ପହଞ୍ଚିଲୁଣି ଆସିକି ତ ଏ ପ୍ରକାର ଫିଲ୍ମ ମ୍ୟୁଜିକ ଡେଭଲପ୍ ହେଲା। ଖୁବ ସୁନ୍ଦର ଭାବରେ ଆପଣ ଚଳଚ୍ଚିତ୍ରରେ କିଭଳି ସଙ୍ଗୀତର ବ୍ୟବହାର କରାଯାଏ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ବୁଝେଇ ଦେଲେ। ତେବେ ଏଇଠି ଆପଣଙ୍କୁ ଆମେ ଟିକେ କହିବୁ ବିଷ୍ଣୁ ଦିଗମ୍ବର ପଲୁସ୍କର ଏବଂ ଭାତଖଣ୍ଡେଙ୍କର ସଙ୍ଗୀତ ପଦ୍ଧତି ବିଷୟରେ ଆମେ ପଢା ବହିରେ ପଢ଼ିଛୁ ଏବଂ ତାଙ୍କ ବିଷୟରେ ଶୁଣିଛୁ ମଧ୍ୟ ତାଙ୍କର ଯୋଉ ନୋଟେସନ କେମିତି ଭିନ୍ନ। ପଣ୍ଡିତ ଭାତଖଣ୍ଡେ ଏବଂ ପଣ୍ଡିତ ପଲୁସ୍କରଙ୍କ ବିଷୟରେ ମୁଁ ଏକଥା କହିବି ସେମାନେ ଆମ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଦୁଇ ଜଣ ମହାଋଷି ମହାପଣ୍ଡିତ ସିଏ ଯଦି ନଥାନ୍ତେ ହୁଏତ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଯୋଉ ହିନ୍ଦୁସ୍ତାନୀ ମ୍ୟୁଜିକ କରିକି ଗୋଟାଏ ମ୍ୟୁଜିକ ସେ ଆଜି ଏତେ ଲୋକପ୍ରିୟ ହେଇପାରିନଥାନ୍ତା। ତାଙ୍କ ଦୁଇ ଜଣଙ୍କର ନୋଟେସନ ପଦ୍ଧତିରେ ଟିକେ ଭିନ୍ନତା ଦେଖାଯାଏ କିନ୍ତୁ ଦୁଇ ଜଣଙ୍କର ଭିନ୍ନତା ଭିତରେ ଗୋଟେ ସମତା ବି ଅଛି ସେମାନେ ଦୁଇ ଜଣ ଯାକ ସବୁ ବନ୍ଦିଶକୁ ନେଇକି ସିଏ କେମିତି ସାଧାରଣ ଲୋକଙ୍କ କତିରେ ପହଞ୍ଚିବେ ବା ସାଧାରଣ ଲୋକ ତାକୁ ଜାଣିପାରିବେ। ଦେଖନ୍ତୁ ଯୋଉ ଏରିଅଲି ପିଆ ବିନା ମୁଁ ଆପଣଙ୍କୁ ଶୁଣେଇଲି ମୁଁ ଯଦି କହିବି ଜଣକୁ ଗୀତ ଗା ଏଥିରେ ନୋଟେସନ ଜାଣି ହବନି ଯେ କଣ ନୋଟେସନ ଅଛି ସେମାନେ ଦୁଇ ଜଣ ଯାକ ମହାନ ବିଦ୍ୱାନ ତାକୁ ନେଇକି ନିଜେ ସରଳତା କରିଛନ୍ତି ନି ପାରେ ସା ଗା ରେ ଗା ଗା ମାନେ ଏରିଅଲି ପିଆ ବିନା ଶବ୍ଦକୁ ନୋଟେସନ ମଧ୍ୟରେ ବାନ୍ଧି ଦେଇଛନ୍ତି ବାନ୍ଧିଛନ୍ତି ଏବଂ ସରଳତା କରିଦେଇଛନ୍ତି ବହୁତ ସରଳ ମାନେ କେହି ଗୋଟେ ଛୋଟ ପିଲା ବି ଦେଖିଲେ ସେ ବୁଝିଯିବ ଯେ ହଁ ଏରି ଏଇଟା ତ ଗୀତରେ ଗାଇ ହବନି ଅଟୋମେଟିକ ସେ ଆସିବ ଏରି ଏରି ଓ ଅଟୋମେଟିକାଲି ଆସିବ କିନ୍ତୁ ତାର ମେନ୍ ଯୋଉ ସ୍କେଲିଟନ ଆପଣଙ୍କର ସେଟା ନି ପା ରେ ସା ଗା ରେ ଗା ଗା ସେ ବନ୍ଦିଶ ଭିତରେ ତାଙ୍କୁ ସେଇଟା ଦେଖାଯାଇଛି ଆଉ ସିଏ ଲିପିବଦ୍ଧ କରିଛନ୍ତି। ଲିପିବଦ୍ଧ ହେଲା ଠୁ କଣ ହେଇଛି ନା ଆମର ଯୋଉ କନଫ୍ୟୁଜନ ସେଟା ଦୂର ହେଇଛି ଆମ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ମାନଙ୍କ ଭିତରେ ଯେବେ କେବେ କ୍ଲେଶ ହୁଏ ଯେ ଏଇଟା ଠିକ ସେଇଟା ଠିକ ତ ଆମେ ସେମାନଙ୍କ ଦୁଇ ଜଣଙ୍କର ମାନେ ବହି ଗୁଡାକ ଆଣିକି କମ୍ପେୟାର କରୁ। ପଲୁସ୍କରଙ୍କ ପଦ୍ଧତିରେ ଯୋଉ ନୋଟେସନ ପଦ୍ଧତି ଟିକେ ଅଲଗା ଆଉ ଭାତଖଣ୍ଡେଜୀଙ୍କର ନୋଟେସନ ପଦ୍ଧତି ଟିକେ ଅଲଗା। ଭାତଖଣ୍ଡେଙ୍କର ନୋଟେସନ ପଦ୍ଧତି ମୁଁ ଆପଣ କହୁଛି ତା ଦେହରେ ବି ସାରେଗାମ ପାଦାନ ଲେଖାଯାଏ ତାଙ୍କ ପଦ୍ଧତିରେ କଣ ହୁଏ
ଆମେ ଯଦି ସାରେ ଗାମା ଗୋଟିଏ ମାତ୍ରାରେ କହିବା ତାହେଲେ ସାରେ ଗାମା ଲେଖି ତା ତଳେ ଗୋଟେ ବନ୍ଧନୀ ଦବା, ଗୋଟିଏ ବନ୍ଧନୀରେ ଚାରି ଜଣକୁ ବାନ୍ଧି ଦବା। ତ ଏକ ଦୋ ତିନ ଚାର ସାରେ ଗାମା ସାରେ ଗାମା ସାରେ ଗାମା ସାରେ, ମାନେ ଆମେ ଗୋଟିଏ ମାତ୍ରାରେ ସାରେ ଗାମା କରୁଛେ। ପଲିସ୍ କନ୍ଙ୍କର ସେ ସିଷ୍ଟମ ନଥିଲା, ସିଏ କଣ କରିଥିଲେ ୱେଷ୍ଟର୍ଣ୍ଣ ମ୍ୟୁଜିକ ଫଲୋ କରିକି ଜିରୋ ବୋଲି ଗୋଟେ ଜିନିଷକୁ ଡେଭଲପ କରିଥିଲେ। ଦେଖନ୍ତୁ ସାରେ ଗାମା ସିଏ ଲେଖିଲେ, ସାରେ ଗାମାଟା ଆପଣଙ୍କ ଗୋଟିଏ ମାତ୍ରାରେ ଚାରିଟା ଲେଟର ଆସୁଛି, ଗୋଟିଏ ମାତ୍ରାରେ ଚାରିଟା ଲେଟର ଆସୁଛି ମାନେ ଗୋଟାଏ ଲେଟରର ଯୋଉ ଭାଲ୍ୟୁଟା କେତେ, 1.4। ତ ସିଏ କଣ କରୁଥିଲେ ନା ସେଠି ହାଫ୍ ବନ୍ଧନ ତଳେ, ତ ଏ ସିଷ୍ଟମ ଲେଖୁଥିଲେ। ଆଉ ଦି ଜଣଙ୍କର ବାର୍ ସିଷ୍ଟମ ସମାନ ଥିଲା, ସବୁ ଜିନିଷ ସିଷ୍ଟମ ସମାନ ଥିଲା, ବନ୍ଦିଶ ବି ସିଏ ବନ୍ଦିଶ ଯୋଉ ଲେଖିଛନ୍ତି, ଇଏ ବି ସେଇ ବନ୍ଦିଶ ଲେଖିଛନ୍ତି, କିଛି ସେମିତି। ଆଉ ଦି ଜଣ ଯାକ ହିନ୍ଦୁସ୍ତାନୀ ରହି ମାନେ ଗୁଣୀ ବା ବିଦ୍ୱାନ, ଦି ଜଣ ହିନ୍ଦୁସ୍ତାନୀ ଲେଖିଛନ୍ତି ଏବଂ ଦି ଜଣ ଯାକ ଗ୍ୱାଲିୟର ଘରାନାକୁ ହିଁ ବେଶୀ ପ୍ରାବଲ୍ୟ ଦେଇଛନ୍ତି। ଆପଣ ତ ଖୁବ୍ ସୁନ୍ଦର ଭାତଖଣ୍ଡେ ପଦ୍ଧତି ଏବଂ ପଲୁସ୍କର ପଦ୍ଧତି କିଭଳି ଉଭୟଙ୍କର ସମତା ରହିଛି ଏବଂ ଭିନ୍ନତା ରହିଛି ସେ ବିଷୟରେ ସୁନ୍ଦର ବୁଝେଇକରି କହିଦେଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଜଣେ ସର୍ବୋଚ୍ଚ ଶ୍ରେଣୀଭୁକ୍ତ ବେହେଲା ବାଦକ, ତା ଛଡ଼ା ଖୁବ୍ ସୁନ୍ଦର ଭାବରେ ଗାଇପାରୁଛନ୍ତି ମଧ୍ୟ। ଆଜି ଆମର ଶ୍ରୋତାମାନେ ମହାରାଷ୍ଟ୍ରର ସଙ୍ଗୀତ ପରମ୍ପରା ବିଷୟରେ ବିସ୍ତୃତ ଭାବରେ ଜାଣିଥିବେ ଏବଂ ନିଶ୍ଚୟ ଆନନ୍ଦିତ ହୋଇଥିବେ ମଧ୍ୟ। ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁଦୂର ମୁମ୍ବାଇରେ ରହି ମଧ୍ୟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇପାରିଛନ୍ତି ଏବଂ ଆପଣଙ୍କର ଦୀର୍ଘ ଦିନର ସଙ୍ଗୀତ କ୍ଷେତ୍ରରେ ଯେଉଁ ଅନୁଭୂତି ଆମ ସହିତ ବାଣ୍ଟିଛନ୍ତି, ସେଥିପାଇଁ ଆମର ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ ଏବଂ ଆପଣ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରନ୍ତୁ ଏବଂ ଏହି କଳା କ୍ଷେତ୍ରରେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ କାମନା। ନମସ୍କାର। ନମସ୍କାର। ଆଜି ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଶୁଣିଲେ ମହାରାଷ୍ଟ୍ରର ସଙ୍ଗୀତ ପରମ୍ପରା, ଏ ସମ୍ପର୍କରେ ବିଶିଷ୍ଟ ବେହେଲା ବାଦକ ପଣ୍ଡିତ କୈଳାସ ପାତ୍ରଙ୍କ ସହିତ ସାକ୍ଷାତକାର। ତାଙ୍କୁ ସାକ୍ଷାତ କରିଥିଲେ ସୁମିତ୍ରା ମହାପାତ୍ର। ତେଣୁ ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନେ ନିୟମିତ ଭାବରେ ଶୁଣନ୍ତୁ ଆଉ ଚିଠିଟିଏ ଲେଖନ୍ତୁ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢାଇ ସେ ହାତ, ଭାଷାରୁ ଭାଷାକୁ ଭାବରୁ ଭାବକୁ ମନରୁ ମନକୁ ପ୍ରାଣରୁ ପ୍ରାଣକୁ ଖୋଲି ଶ୍ରେଷ୍ଠ।